ପଥ ପ୍ରଦର୍ଶିକା। ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା ଜଣାଏ। ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମର ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ ଜଣାଏ। ଆପଣଙ୍କ ନିକଟରେ ଧନ୍ୟବାଦ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ଆପଣଙ୍କର ଆଗ୍ରହକୁ ଦେଖି ଆମେ ମଧ୍ୟ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଂକ୍ଷେପରେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଅଛୁ ଏହି ସୁନ୍ଦର ସମୟ ପାଇଁ, ତୁମର ଜୀବନ୍ତ ବାକ୍ୟ ପାଇଁ। ଜଗତର ସମସ୍ତ ବ୍ୟସ୍ତତା ମଧ୍ୟରୁ ତୁମେ ଆମମାନଙ୍କୁ କଢ଼ାଇ ଆଣିଅଛ କିଛି ସମୟ ଧରି ତୁମର ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ସହିତ କଥା କହିବା ପାଇଁ। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ସେଥି ନିମନ୍ତେ ଏକ ପ୍ରସ୍ତୁତିର ହୃଦୟ ଦିଅ, ସରଳ ବିଶ୍ୱାସର ହୃଦୟ ଦିଅ, ଏକ ବାଧ୍ୟତାର ଜୀବନ ଦିଅ। ଆଉ ସେହି ବାକ୍ୟ ଅନୁଯାୟୀ ଯେପରି ଆମମାନେ ଜୀବନଯାପନ କରି ତୁମର ଅଭିମତକୁ ସଫଳ କରିବାକୁ ପାରିବୁ, ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରିବୁ ଏବଂ ସେ ଉଦ୍ଧାରର ପଥରେ ଯେପରି ଅଗ୍ରସର ହେବାକୁ ପାରିବୁ, ଏହି ଆଶୀର୍ବାଦ ଅନୁଗ୍ରହ ତୁମେ ପ୍ରତ୍ୟେକଙ୍କ ପ୍ରତି ଦାନ କର। ଏହି ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମିଓ ତାହାର 2 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେ ଥିବ, ଗତ ପାଠରେ ଆମେ ଅଧ୍ୟୟନ ତଥା ଆଲୋଚନା କରି ଦେଖିଥିଲୁ ଯେ ଈଶ୍ୱରଙ୍କର ବିଦ୍ରୋହାଚରଣ କଲେ ମନୁଷ୍ୟ ପାପରେ ପତିତ ହୁଏ ଓ ସେ ନିଜର ଜୀବନ ପ୍ରତି ବିନାଶ ଆଣେ। କାରଣ ସେ ଈଶ୍ୱରଙ୍କଠାରୁ ବିମୁଖ ହେବା ଦ୍ୱାରା ଶୟତାନର ଶିକାର ହୋଇଥାଏ ଓ ତାର ଜୀବନରେ ମିଥ୍ୟା ତଥା ପ୍ରତିମା ପୂଜା ରୂପକ ପାପ ସ୍ଥାନ ପାଇଥାଏ। ଯେହେତୁ ଶୟତାନ ହେଉଛି ମିଥ୍ୟାବାଦୀର ପିତା ଓ ପ୍ରତିମା ପୂଜାର ପିତା, ଏହି ଶୟତାନ ଦ୍ୱାରା ପରିଚାଳିତ ହୋଇ ସେ ଅଧିକରୁ ଅଧିକ ପାପରେ ଲିପ୍ତ ହୁଏ ଓ ସେ ପାପକୁ ସମର୍ଥନ କରେ। ସଂକ୍ଷେପରେ କହିବାକୁ ଗଲେ, ମନୁଷ୍ୟ ଯେତେବେଳେ ସତ୍ୟ ଈଶ୍ୱରଙ୍କର ଭାବବାଣୀକୁ ପ୍ରତ୍ୟାଖ୍ୟାନ କରି ନିଜର ଚିନ୍ତାଧାରା ଓ ସ୍ୱେଚ୍ଛାଚାରିତାରେ ଜୀବନଯାପନ କରେ, ସେତେବେଳେ ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଏ ଓ ପାପରେ ପତିତ ହୁଏ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ମନୁଷ୍ୟ ହେଉଛି ଦୁର୍ବଳ। ସେ ନିଜର ଶକ୍ତି ବା ସାମର୍ଥ୍ୟରେ ଈଶ୍ୱରଙ୍କର ପବିତ୍ରତା ଓ ଧାର୍ମିକତା ରକ୍ଷା କରିପାରେ ନା। ମାତ୍ର ସେ ଯଦି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରେ ଓ ସମର୍ପିତ ଜୀବନଯାପନ କରେ, ତାହାହେଲେ ସେ ଖ୍ରୀଷ୍ଟଙ୍କର ଧାର୍ମିକତା ହେତୁ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ ଓ ସେହି ଉଦ୍ଧାରର ବିଶ୍ୱାସ ତାହାକୁ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ପ୍ରେରଣା ଯୋଗାଏ। ତାହା ହିଁ ପ୍ରେରିତ ପାଉଲ ରୋମିଓ ମଣ୍ଡଳୀକୁ ତାହାଙ୍କର ଏହି ପତ୍ର ମାଧ୍ୟମରେ ଜଣାଇ ଦେବାକୁ ଚାହିଁଥିଲେ। କିନ୍ତୁ ଆଜି ଆମେ ଏହି ରୋମିଓ 2 ପର୍ବରେ ଦେଖିବାକୁ ଯିବା ଯେ ଈଶ୍ୱର ଆତ୍ମଧାର୍ମିକ ଓ ଧାର୍ମିକ ମନୋଭାବ ବିଶିଷ୍ଟ ଲୋକମାନଙ୍କର ବିଚାର କରିବେ। ପାଉଲ ଏହି ପର୍ବରେ ତାହା ହିଁ ଦେଖାଇ ଦେବାକୁ ଚାହାନ୍ତି। ଏହି 2 ପର୍ବରେ ପାଉଲ କେତେକ ନିୟମ ପ୍ରଦାନ କରନ୍ତି, ଯାହାଦ୍ୱାରା ଈଶ୍ୱର ଉତ୍ତମ ଲୋକମାନଙ୍କର ବିଚାର କରିବାକୁ ଯାଉଅଛନ୍ତି। କାରଣ ଆତ୍ମଧାର୍ମିକ, ଧାର୍ମିକ ଓ ଉତ୍ତମ ଲୋକମାନେ ମଧ୍ୟ ଜଣେ ଉଦ୍ଧାରକର୍ତ୍ତାଙ୍କୁ ଆବଶ୍ୟକ କରନ୍ତି। ରୋମିଓ ପ୍ରଥମ ପର୍ବ ମନୁଷ୍ୟର ଅଧାର୍ମିକତାକୁ ପ୍ରକାଶ କରେ, କିନ୍ତୁ ରୋମିଓ 2 ପର୍ବ ମନୁଷ୍ୟର ଆତ୍ମଧାର୍ମିକତାକୁ ପ୍ରକାଶ କରେ ଓ ଈଶ୍ୱର ଯେ ସେମାନଙ୍କର ବିଚାର କରିବେ ତାହା ମଧ୍ୟ ପ୍ରକାଶ କରେ। ଦେଖନ୍ତୁ, ରୋମିଓ 2 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅତଏବ ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯେ କେହି ହୁଅ, ତୁମର ଉତ୍ତର ଦେବାର ବାଟ ନାହିଁ। କାରଣ ଯେଉଁ ବିଷୟରେ ତୁମ୍ଭେ ଅନ୍ୟର ବିଚାର କରୁଥାଅ, ସେହି ବିଷୟରେ ତୁମ୍ଭେ ଆପଣାକୁ ଦୋଷୀ କରୁଥାଅ। ଯେଉଁ ବିଚାର କରୁଥାଅ ଯେ ତୁମ୍ଭେ ନିଜେ ସେହି ପ୍ରକାର କର୍ମ କରୁଥାଅ। ତେବେ ଏହି ପଦଟି ଏହି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଣି ଆମମାନଙ୍କ ସମ୍ମୁଖରେ ଉପସ୍ଥାପିତ କରେ। କିନ୍ତୁ ଏଠାରେ ଆମେ ଜାଣି ରଖିବା ଉଚିତ ଯେ ପାଉଲ ଏଠାରେ ପରିତ୍ରାଣ ବିଷୟ ନେଇ ପ୍ରକାଶ କରନ୍ତି ନାହିଁ, ମାତ୍ର ପାପ ବିଷୟ ନେଇ ପ୍ରକାଶ କରନ୍ତି ଓ ଈଶ୍ୱର ଯାହା ଉପରେ ଭିତ୍ତି କରି ମନୁଷ୍ୟମାନଙ୍କର ବିଚାର କରିବେ ତାହା ପ୍ରକାଶ କରନ୍ତି। ବିଚାରର ଏହି ସମସ୍ତ ନିୟମ ପରିତ୍ରାଣ ଭିତ୍ତିକ ନୁହେଁ,
ମାତ୍ର ବିଚାର ଭିତ୍ତିକ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହୋଇଅଛନ୍ତି, ସେମାନେ ଦୋଷୀକୃତ ହେବେ ନାହିଁ କି ବିଚାରିତ ହେବେ ନାହିଁ। ମାତ୍ର ଯେଉଁମାନେ ଅବିଶ୍ୱାସ କରିଅଛନ୍ତି ଓ ଖ୍ରୀଷ୍ଟ ଯୀଶୁଙ୍କୁ ଅଗ୍ରାହ୍ୟ କରିଅଛନ୍ତି, ସେମାନେ ଯେ କେହି ହୁଅନ୍ତୁ ନା କାହିଁକି ଦୋଷୀକୃତ ହେବେ, କାରଣ ସେମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଅଗ୍ରାହ୍ୟ କରିବାରୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଯୋହନ 5:24 ଏହିପରି ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏଥିସହିତ ଯୋହନ 3:17-18 ଏହିପରି ଲେଖା ଅଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯିଏ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯିଏ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ତେଣୁକରି ଆଜି ଯେଉଁମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ବିନାଶପ୍ରାପ୍ତ। ଆପଣ ଜଣେ ଧାର୍ମିକ ବ୍ୟକ୍ତି ହୋଇପାରନ୍ତି, କିମ୍ବା ଆପଣ ଜଣେ ଉତ୍ତମ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଯଦି ଖ୍ରୀଷ୍ଟ ନାହାନ୍ତି, ତାହେଲେ ଆପଣ ବିନାଶପ୍ରାପ୍ତ। ଆପଣ ଅନ୍ୟର ବିଚାର କରିପାରନ୍ତି, ନିଜକୁ ଧାର୍ମିକ ବୋଲି ଦେଖାଇପାରନ୍ତି, ମାତ୍ର ଆପଣ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବେ ନାହିଁ। ପାଉଲ ଏଠାରେ ଯେତେବେଳେ କହନ୍ତି ହେ ମନୁଷ୍ୟ, ସେତେବେଳେ ସେ ସର୍ବସାଧାରଣଙ୍କୁ ସମ୍ବୋଧନ କରି କହନ୍ତି। ଲେଖା ଅଛି, ବିଚାର କରୁଥାଉ ଯେ ତୁମ୍ଭେ ଯେ କେହି ହୁଅ। ଏଠାରେ ସେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଉପରେ ଜୋର ଦିଅନ୍ତି, ଯେ କି ଅନ୍ୟର ଦୋଷ ଧରି ତାହାର ବିଚାର କରେ, ଅର୍ଥାତ୍ ଅନ୍ୟକୁ ଦୋଷାରୋପ କରେ। ସେ ନିଜେ ମଧ୍ୟ ଦୋଷୀକୃତ ହେବ ଯଦି ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥାଏ। ତେଣୁକରି ଏଠାରେ ପ୍ରଶ୍ନ ଆସେ, ଏହି ରୋମିଓ ପ୍ରଥମ ପର୍ବରେ ଯେଉଁ ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ବିଷୟ ନେଇ ବା ଅଧାର୍ମିକ ଲୋକମାନଙ୍କ ବିଷୟ ନେଇ ପ୍ରକାଶ କରାଯାଇଅଛି, ସେହି ଲୋକମାନଙ୍କ ପ୍ରତି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମନୋଭାବ କିପରି ହେବା ଦରକାର? ଏହାର ଉତ୍ତର ହେଉଛି, ସେମାନେ ଯେପରି ଉଦ୍ଧାର ପାଆନ୍ତୁ, ଏହା ଆମ୍ଭେମାନେ ଇଚ୍ଛା କରିବା ଉଚିତ। ଆମ୍ଭେମାନେ ସେମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବା ନିମନ୍ତେ ଚେଷ୍ଟା କରିବା ଉଚିତ। ଏହା ହିଁ ସେମାନଙ୍କ ପ୍ରତି ଆମମାନଙ୍କର ମନୋଭାବ ହେବା ଆବଶ୍ୟକ। ପୁନଶ୍ଚ ପାଉଲ କହନ୍ତି, ଯେଣୁ ବିଚାର କରୁଥାଉ ଯେ ତୁମ୍ଭେ ନିଜେ ସେହି ପ୍ରକାର କର୍ମ କରୁଥାଅ। ଏଠାରେ ପାଉଲ ଯେଉଁ ସେହି ପ୍ରକାର କର୍ମ ବୋଲି ଏକ ଶବ୍ଦ ପ୍ରୟୋଗ କରନ୍ତି, ସେହି କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର କର୍ମ, ଯାହାକି ବିଜାତୀୟମାନଙ୍କର କାର୍ଯ୍ୟକଳାପକୁ ପ୍ରକାଶ କରେ ଓ ଯାହା ସେହି ସଭ୍ୟ ତଥା ଭଦ୍ର ପାପୀମାନଙ୍କ ପକ୍ଷରେ ଘୃଣାଜନକ ବିଷୟ ଥିଲା। ସଂକ୍ଷେପରେ କହିବାକୁ ଗଲେ, ପାଉଲ ଏହିପରି ଆତ୍ମଧାର୍ମିକ ଲୋକମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ଯେଉଁମାନେ କି ନିଜର ଦୋଷ ଦୁର୍ବଳତାକୁ ଦେଖନ୍ତି ନାହିଁ, ମାତ୍ର ଅନ୍ୟକୁ ଦୋଷାରୋପ କରନ୍ତି ଓ ଅନ୍ୟର ବିଚାର କରନ୍ତି, କିନ୍ତୁ ଅପରପକ୍ଷରେ ନିଜେ ସେହିପରି ପାପରେ ଜୀବନ ଅତିବାହିତ କରନ୍ତି। ବର୍ତ୍ତମାନ ପାଉଲ କେତେକ ନିୟମ ଉପସ୍ଥାପିତ କରନ୍ତି, ଯାହାଦ୍ୱାରା ଈଶ୍ୱର ସେହି ଆତ୍ମଧାର୍ମିକ ଲୋକମାନଙ୍କର ବା ସେହି ସଭ୍ୟ ତଥା ଭଦ୍ର ପାପୀମାନଙ୍କର ବିଚାର କରିବେ। ବର୍ତ୍ତମାନ ଏଠାରେ ଆମେ ସେହି ନିୟମମାନଙ୍କ ମଧ୍ୟରୁ ପ୍ରଥମ ପ୍ରଧାନ ନିୟମଟିକୁ ଲକ୍ଷ୍ୟ କରିବାକୁ ଯିବା, ଯାହାକି ରୋମିଓ 2:2 ଲେଖା ଅଛି। ଆଉ ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ବିଚାର ଯେ ନ୍ୟାୟସଙ୍ଗତ, ଏହା ଆମେମାନେ ଜାଣୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରେରିତ ପାଉଲ କହନ୍ତି, ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କ ବିଚାର ନ୍ୟାୟସଙ୍ଗତ ବା ସତ୍ୟସଙ୍ଗତ। ତାଙ୍କ ବିଚାରରେ ପକ୍ଷପାତିତା ନାହିଁ। ସେ ବିଚାରରେ କାହାର ମୁଖାପେକ୍ଷା କରନ୍ତି ନାହିଁ। ମନୁଷ୍ୟ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରେ, ବା ମନୁଷ୍ୟ ନିଜକୁ ଧାର୍ମିକ ବୋଲି ବିଚାର କରି ଅନ୍ୟକୁ ଦୋଷାରୋପ କରେ ବା ଅନ୍ୟର ବିଚାର କରେ। କିନ୍ତୁ ଈଶ୍ୱର ମନୁଷ୍ୟର ହୃଦୟର ଚିନ୍ତାଧାରା ଓ କାର୍ଯ୍ୟକଳାପକୁ ଜାଣନ୍ତି ଓ ସେ ତଦନୁଯାୟୀ ତାହାର ବିଚାର କରିବେ। ତେବେ ଏହି ସମସ୍ତ ନିୟମ ବିଚାରର ନିୟମ, ମାତ୍ର ପରିତ୍ରାଣର ନିୟମ ନୁହେଁ, କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଈଶ୍ୱରଙ୍କ ବିଚାର ନେଇ ପବିତ୍ର ବାଇବଲ ମଧ୍ୟ ସ୍ପଷ୍ଟ ଭାବେ ପ୍ରକାଶ କରେ, ଯାହାକି ପ୍ରେରିତ 17:31 ଲେଖା ଅଛି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ପ୍ରିୟ ବନ୍ଧୁ, ଆମ ପ୍ରତ୍ୟେକଙ୍କୁ ଦିନେ ନା ଦିନେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ହେବ। କିନ୍ତୁ ଆପଣ କ'ଣ ଈଶ୍ୱରଙ୍କ ନିକଟରେ ନିଜର କ୍ରିୟାକର୍ମ ଦ୍ୱାରା ଧାର୍ମିକ ବୋଲି ବିବେଚିତ ହୋଇପାରିବେ?
ଈଶ୍ୱରଙ୍କର ନିୟମ ଅନୁଯାୟୀ ଆପଣ କ'ଣ ତାହାଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହୋଇପାରିବେ? କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କର ହୃଦୟର ଚିନ୍ତାଧାରା ଓ କାର୍ଯ୍ୟକଳାପକୁ ତୋଲନ୍ତି। ସେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଓ ଚିନ୍ତାଧାରାକୁ ଜାଣନ୍ତି। ତେଣୁ ତଦନୁଯାୟୀ ସେ ଆପଣଙ୍କର ବିଚାର କରିବେ। ଏହାପରେ 2 ପର୍ବର 3 ପଦରେ ଲେଖା ଅଛି, ଆଉ ହେ ମନୁଷ୍ୟ, ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି ସେମାନଙ୍କର ବିଚାର କରି ଆପେ ସେହି ପ୍ରକାର କରୁଥାଉ ଯେ ତୁମ୍ଭେ ଈଶ୍ୱରଙ୍କ ବିଚାରରୁ ପଳାୟନ କରିପାର ବୋଲି କ'ଣ ମନେ କରୁଅଛ? ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବିଚାରରୁ କେହି ପଳାଇ ଯାଇପାରିବ ନାହିଁ। ଏହି ଜଗତରେ ମନୁଷ୍ୟ ଆଖିରେ ଧୂଳି ଦେଇପାରେ, ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ କରିଦେଇପାରେ ଓ ବିଚାରପତିମାନଙ୍କୁ ଭଣ୍ଡେଇ ଦେଇପାରେ। ଏପରିକି ସେ ବିଚାରାଳୟରେ ବିଚାର ବିଭାଗର ଆଇନ କାନୁନ ମୁତାବକ ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସତ୍ୟକୁ ମିଥ୍ୟାରେ ପରିଣତ କରି ଦଣ୍ଡରୁ ରକ୍ଷା ପାଇଯାଇପାରେ ଓ ନିଜକୁ ନିରପରାଧୀ ବ୍ୟକ୍ତି ବୋଲି ଲୋକମାନଙ୍କ ନିକଟରେ ପରିଚୟ ଦେଇପାରେ। କିନ୍ତୁ ସେ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ଖସି ପଳାଇ ଯାଇପାରିବ ନାହିଁ। ଯେହେତୁ ଈଶ୍ୱର ସର୍ବଦର୍ଶୀ ଓ ସର୍ବନ୍ତର୍ଯ୍ୟାମୀ, ତାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ। ତାଙ୍କ ନିକଟରେ କୌଣସି ଆଇନଗତ ପ୍ରମାଣ ଆବଶ୍ୟକ ନାହିଁ, ଯେହେତୁ ସବୁର ପ୍ରମାଣ ତାହାଙ୍କ ପାଖରେ। ସେଥିପାଇଁ ଏବ୍ରୀ 2 ପର୍ବର 3 ପଦରେ ଲେଖା ଅଛି, କାରଣ ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା, ଆଉ ପ୍ରତ୍ୟେକ ଆଜ୍ଞା ଲଙ୍ଘନ ଓ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା, ତେବେ ଏପରି ମହାପରିତାଣ ଅବହେଳା କଲେ ଆମମାନେ କିପରି ରକ୍ଷା ପାଇବା? ତେଣୁ ଆମେ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ଖସି ପଳାଇ ଯାଇପାରିବା ନାହିଁ। ଏହାପରେ ରୋମିଓ 2 ପର୍ବର 4 ପଦରେ ଲେଖା ଅଛି, କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ଉତ୍ତମତା ତଥା ଦୟା ଅନୁଗ୍ରହ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇଥାଏ। କିନ୍ତୁ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପରିବର୍ତ୍ତେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରେ। କିନ୍ତୁ ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିର ସହିଷ୍ଣୁ ନୁହନ୍ତି। ଦାଉଦ ମଧ୍ୟ ଦୁଷ୍ଟମାନଙ୍କର ଉନ୍ନତି ଦେଖି ବିଚଳିତ ହୋଇଯାଇଥିଲେ। ଯେହେତୁ ଈଶ୍ୱର ସେମାନଙ୍କ ପ୍ରତି ସେପରି କିଛି ବିପତ୍ତି ଘଟାଇ ନଥିଲେ, ମାତ୍ର ପରେ ସେ ସେମାନଙ୍କର ଶେଷ ଗତି ଜାଣିବାକୁ ପାରିଲେ, ଯାହାକି ସେ ଗୀତ ସଂହିତା 73 ପର୍ବରେ ପ୍ରକାଶ କରିଅଛନ୍ତି। ପ୍ରିୟ ବନ୍ଧୁ, ସେମାନେ ବିଚାରିତ ହେବାକୁ ଯାଉଅଛନ୍ତି। ଆଜି ଯଦି ଆପଣ ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ତଥା ଉତ୍ତମତାକୁ ଉପଲବ୍ଧି କରିପାରୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଈଶ୍ୱର ଆପଣଙ୍କୁ ସୁଯୋଗ ଦେଉଛନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। ଯଦି ଆପଣ ସେହି ସୁଯୋଗର ସଦ୍ବ୍ୟବହାର ନ କରନ୍ତି, ତାହେଲେ ଆପଣ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇପାରିବେ ନାହିଁ। ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇବାକୁ ହେଲେ ଆପଣଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି। ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କଠାରେ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆପଣ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବେ। ରୋମିଓ 2 ପର୍ବର 5 ପଦରେ ଲେଖା ଅଛି, କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ପ୍ରିୟ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ସେହି ଉଦ୍ଧାରର ଅନୁଭୂତି ମଧ୍ୟ ଦେଇ ଆସିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ, ଆପଣ ଜାଣନ୍ତି ଈଶ୍ୱର ଆପଣଙ୍କୁ କେତେ ଆଶୀର୍ବାଦ କରିଅଛନ୍ତି। ସେ ଆପଣଙ୍କ ପ୍ରତି କେତେ ଉତ୍ତମ ଅଟନ୍ତି। ଚିନ୍ତା କରନ୍ତୁ, ଏହି ଜଗତରେ କେତେ ଲୋକ ଅଛନ୍ତି ଯେଉଁମାନଙ୍କର କିଛି ନାହିଁ, ଯେଉଁମାନେ କି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଆପଣ ନିଜ ଜୀବନକୁ ସମୀକ୍ଷା କରନ୍ତୁ ଓ ଚିନ୍ତା କରନ୍ତୁ, ଈଶ୍ୱର ଆପଣଙ୍କୁ କେତେ ଦୂର ଆଶୀର୍ବାଦ କରିଅଛନ୍ତି। ସେ ଆପଣଙ୍କୁ କେତେ ଉନ୍ନତ କରିଅଛନ୍ତି। କିନ୍ତୁ ଆପଣ କ'ଣ ତାହାଙ୍କର ନିକଟବର୍ତ୍ତୀ ହୋଇପାରିଛନ୍ତି? ଆପଣ କ'ଣ ମନେ ମନେ ଭାବୁଛନ୍ତି ଯେ ଆପଣ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ ଓ ଧାର୍ମିକ ତଥା ଈଶ୍ୱରଙ୍କର ପ୍ରିୟ ପାତ୍ର? ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଈଶ୍ୱରଙ୍କ ବିଚାରରୁ ବର୍ତ୍ତିଯିବେ ବା ଈଶ୍ୱର ଆପଣଙ୍କର ବିଚାର କରିବେ ନାହିଁ? କିନ୍ତୁ ପ୍ରିୟ ବନ୍ଧୁ, ଆପଣ ଯଦି ଈଶ୍ୱରଙ୍କର ଏହି ସମସ୍ତ ଉତ୍ତମତା ସତ୍ତ୍ୱେ ନିଜର ଶକ୍ତ ଗ୍ରୀବତାରେ ଚାଲନ୍ତି ଓ ପାପରୁ ମନ ପରିବର୍ତ୍ତନ ନ କରନ୍ତି,
ତାହେଲେ ଆପଣ ନିଶ୍ଚିତ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ। ଏହାପରେ ଆମେ ଏହି ରୋମିଓ 2:6 ଆତ୍ମଧାର୍ମିକ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ବିଚାରର ଦ୍ୱିତୀୟ ନିୟମଟି ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମାନୁସାରେ ଫଳ ଦେବେ। ତେବେ ବିଚାର କରିବାର ବା ପୁରସ୍କାର ଦେବାର ମାନଦଣ୍ଡ ହେଉଛି ନ୍ୟାୟ ବିଚାର। ମନୁଷ୍ୟର ସମସ୍ତ କର୍ମ ଈଶ୍ୱରଙ୍କର ପବିତ୍ର ଆଲୋକରେ ଉପସ୍ଥାପିତ ହୁଏ। ତେବେ କୌଣସି ମନୁଷ୍ୟ ନିଜର ଚିନ୍ତାଧାରା ଠିକ୍ ଥିବା ସମୟରେ ଏହି ସର୍ତ୍ତ ଉପରେ ବିଚାରିତ ହେବାକୁ ଚାହେଁ ନାହିଁ। କାହିଁକି ଜାଣନ୍ତି? ଯେହେତୁ ସେ କେବେ ହେଲେ ନିଜ ଧର୍ମକର୍ମ ନେଇ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ। କର୍ଣ୍ଣିଲିୟ ଜଣେ ଉତ୍ତମ ବ୍ୟକ୍ତି ଥିଲେ, ଏଥିରେ ସନ୍ଦେହ ନାହିଁ। ମାତ୍ର ସେ ଯେପର୍ଯ୍ୟନ୍ତ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଧାରର ପରିଚୟ ପାଇନଥିଲେ, ସେ ପର୍ଯ୍ୟନ୍ତ ତାହାଙ୍କର କ୍ରିୟାକର୍ମ ଫଳପ୍ରଦ ହୋଇପାରିନଥିଲା। କାରଣ ମନୁଷ୍ୟର ଚିନ୍ତାଧାରା ଓ ବିଚାର ବୁଦ୍ଧି ଈଶ୍ୱରଙ୍କ ପରି ନୁହେଁ ଓ ମନୁଷ୍ୟ ଯେପରି ଚିନ୍ତା କରେ, ଈଶ୍ୱର ସେପରି ଚିନ୍ତା କରନ୍ତି ନାହିଁ। ତାଛଡ଼ା ମନୁଷ୍ୟ ନିଜର ଶକ୍ତି ବା ଉଦ୍ୟମରେ ସେହି ପୁରସ୍କାରର ଅଧିକାରୀ ହୋଇପାରିବ ନାହିଁ। ମାତ୍ର ଖ୍ରୀଷ୍ଟଙ୍କ ସହିତରେ ସଂଯୁକ୍ତ ହେଲେ ସେ ଫଳ ଫଳିପାରିବ ଓ ସେହି ଶେଷ ଦିନରେ ସେ ସେହି ପୁରସ୍କାରର ଅଧିକାରୀ ହୋଇପାରିବ। ଏହାପରେ ରୋମିଓ 2:7-10 ମଧ୍ୟରେ ଲେଖା ଅଛି, ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ ସ୍ୱାର୍ଥପର, ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ। ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ୍, ପ୍ରତ୍ୟେକ ଦୁଷ୍କର୍ମକାରୀ ଲୋକର ପ୍ରାଣ ଉପରେ କ୍ଲେଶ ଓ ସଙ୍କଟ ଘଟିବ। ମାତ୍ର ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ୍, ପ୍ରତ୍ୟେକ ସତ୍କର୍ମକାରୀ ପ୍ରତି ଗୌରବ, ସମ୍ମାନ ଓ ଶାନ୍ତି ଘଟିବ। ତେବେ ଏହି ଦ୍ୱିତୀୟ ନିୟମ ଅନୁଯାୟୀ ଏକ ଜୀବନର ପଥ ବିଷୟବସ୍ତୁ ନୁହେଁ, ମାତ୍ର ବିଚାର ଭିତ୍ତିକ। ଜଣେ ଉତ୍ତମ କର୍ମକାରୀ ସେ ତାହାର କର୍ମ ନେଇ ବିଚାରିତ ହେବ। କାରଣ ପ୍ରକାଶିତ 20:12 ଯୋହନ ଏହିପରି ପ୍ରକାଶ କରନ୍ତି, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଯେଉଁ ମନୁଷ୍ୟ ଅନନ୍ତ ଜୀବନ ନିମନ୍ତେ କର୍ମ ଉପରେ ନିର୍ଭର କରେ, ସେ ସେହିପରି କରିପାରେ ଓ ସେ ନିଜର କର୍ମ ଅନୁଯାୟୀ ବିଚାରିତ ହେବ। ମାତ୍ର ତାହାକୁ ସତର୍କ କରାଇ ଦିଆଯାଇଅଛି ଯେ ସେମାନେ କିଛି ଲାଭ ପାଇବେ ନାହିଁ। କାରଣ ସେହି ପ୍ରକାଶିତ ବାକ୍ୟ 20:15 ଯୋହନ ଏହିପରି ପ୍ରକାଶ କରନ୍ତି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କ ନାମ ସେହି ଜୀବନ ପୁସ୍ତକରେ ସ୍ଥାନ ପାଏ। କାରଣ ଅନନ୍ତ ଜୀବନ ଆପଣଙ୍କ ଉଦ୍ୟମର ପୁରସ୍କାର ନୁହେଁ, ମାତ୍ର ଏହା ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ ସେମାନଙ୍କ ପ୍ରତି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ମାତ୍ର କ୍ରିୟାକର୍ମରୁ ନୁହେଁ। ହଁ, ଆପଣ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରନ୍ତି, କିନ୍ତୁ ଅନନ୍ତ ଜୀବନର ନୁହେଁ। କାରଣ ଅନନ୍ତ ଜୀବନ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ପ୍ରାପ୍ତ ହୁଏ। କାରଣ ମନୁଷ୍ୟ କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୁଏ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୁଏ। ଯେହେତୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିଅଛନ୍ତି ଓ ସେ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଧାର୍ମିକ କରି ଉପସ୍ଥାପିତ କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଆଜି ଯଦି ଆପଣ ନିଜର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି ବା ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି, ତାହେଲେ ଆପଣ ପାରିବେ ନାହିଁ। କିନ୍ତୁ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ ଓ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହେବାକୁ ହେଲେ ଆପଣଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବାକୁ ହେବ ଓ ପରିତ୍ରାଣ ପ୍ରାପ୍ତ ହେବାକୁ ହେବ। ତାହେଲେ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ତେଣୁ ପ୍ରିୟ ବନ୍ଧୁ, ବିଶେଷରେ ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରିବା ଉଚିତ। ପ୍ରଭୁ ଆଜି ଆମମାନଙ୍କୁ ଏହି ଯେଉଁ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ସେହି ଅନୁଗ୍ରହର ଯୋଗ୍ୟ ଆଚରଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି
ନିଜର ପାପରୁ ପୃଥକୀକୃତ ଜୀବନ କାଟି ତାଙ୍କର ଗୌରବ ମହିମା ରକ୍ଷା କରୁ, ତାହେଲେ ଆମମାନେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଆମମାନଙ୍କୁ ତାହାଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ। କେବଳ ସେତିକି ନୁହେଁ, ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଧାର୍ମିକ କରି ଗଣନା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରିୟ ଶ୍ରୋତା, ଆପଣଙ୍କ ନିମନ୍ତେ ଏକ ପ୍ରଶ୍ନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଦାତାମାନଙ୍କୁ ଆମର ପଥ ପ୍ରଦର୍ଶିକା ବେତାର ଅନୁଷ୍ଠାନ ତରଫରୁ କ୍ଷୁଦ୍ର ଆକର୍ଷଣୀୟ ପୁରସ୍କାରମାନ ପ୍ରଦାନ କରାଯିବ। ଉତ୍ତର ଦେବା ସମୟରେ ପ୍ରଶ୍ନର ନମ୍ବର ଲେଖିବାକୁ ଆପଣଙ୍କର ପୁରା ଠିକଣା ଲେଖିବାକୁ ଭୁଲିବେ ନାହିଁ। ଆଉ ଉତ୍ତରଟି 5 ଦିନରୁ 7 ଦିନ ମଧ୍ୟରେ ଆମର ହସ୍ତଗତ ହେବା ଉଚିତ। ଉତ୍ତର ସହିତ ଆପଣଙ୍କର ଜୀବନର ସାକ୍ଷ୍ୟ ଯଦି କିଛି ଥାଏ ତାହେଲେ ତାହା ଲେଖି ଜଣାଇବା ନିମନ୍ତେ ଅନୁରୋଧ। ପ୍ରଶ୍ନର ନମ୍ବର ହେଉଛି 425। ପ୍ରଶ୍ନଟି ହେଉଛି, ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ କ'ଣ କରିବାକୁ ହେବ? ପ୍ରଶ୍ନଟି ଆଉଥରେ କହି ରଖେ, ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ କ'ଣ କରିବାକୁ ହେବ? ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ଆମର କାର୍ଯ୍ୟକ୍ରମଟି ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରକୃତ ମାନସିକ ଶାନ୍ତି ପାଇବା ନିମନ୍ତେ ଏହି ବେତାର କାର୍ଯ୍ୟକ୍ରମଟି ନିୟମିତ ଶୁଣନ୍ତୁ ଓ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାର ଆଗ୍ରହ ଥିଲେ ଆମ ସହ ପତ୍ର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମର ଠିକଣାଟି ହେଲା ପଥ ପ୍ରଦର୍ଶିକା, ବିଶ୍ୱବାଣୀ, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 75101।